ନମସ୍କାର ଦର୍ଶକ ବନ୍ଧୁ। ଆଜିର ଇଣ୍ଟରନେଟ୍ ଯୁଗରେ ଯୁବାପିଢ଼ି ଆଉ ରେଡ଼ିଓକୁ ପସନ୍ଦ କରୁନାହାନ୍ତି। ରେଡ଼ିଓ ତା'ର ଅସ୍ତିତ୍ୱ ସହ ବର୍ତ୍ତମାନ ଲଢ଼େଇ କରୁଛି। ସେଇ ଯୁବାପିଢ଼ିକୁ ପୁଣି ଥରେ ରେଡ଼ିଓ ଆଡ଼କୁ ଆକୃଷ୍ଟ କରିବା ପାଇଁ ରେଡ଼ିଓ କିଛି ନୂଆ ରୂପରେ, କିଛି ନୂଆ ରଙ୍ଗରେ ଆସିବାକୁ ଯାଉଛି ବା ଆସିଯାଇଛି ମାର୍କେଟକୁ, ଯାହାକି ଆଜିକାଲିର ଯୁବାପିଢ଼ିକୁ ପୁଣି ଥରେ ରେଡ଼ିଓ ଆଡ଼କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି କମ୍ପାନୀମାନେ। ସେମିତି ଗୋଟିଏ ରେଡ଼ିଓ ମୋ ପାଖରେ ଅଛି, ଯାହାକି ପୋର୍ଟେବୁଲ୍ ରେଡ଼ିଓ, କିନ୍ତୁ ଯେଉଁ ଚିରାଚରିତ ରେଡ଼ିଓ ତାଠାରୁ ଗୁଣରେ ବହୁତ କିଛି ଅଧିକା ଅଛି। କ'ଣ ଅଛି ଏଥିରେ? ଯେମିତିକି ଆପଣ ଫଟୋରେ ଦେଖିପାରୁଛନ୍ତି, ଏଥିରେ ଡିସପ୍ଲେ ମଧ୍ୟ ରହିଛି। ତେବେ କ'ଣ ରହିଛି, ଏହାର ପ୍ରାଇସ୍ କେତେ ରହିଛି, ବର୍ତ୍ତମାନ ଏ ରେଡ଼ିଓର ମୁଁ ଅନବକ୍ସିଂ କରିବି। ଅନବକ୍ସିଂ ତ ନୁହେଁ, ପ୍ରଥମରୁ ମୁଁ ଏ ରେଡ଼ିଓକୁ ଖୋଲି ସାରିଛି। ଖାଲି ଆପଣଙ୍କୁ ଦେଖାଇବା ପାଇଁ ଏହାର ଅନବକ୍ସିଂ ମୁଁ କରୁଛି। ଦେଖନ୍ତୁ, ଏଥିରୁ ମୁଁ ସବୁକିଛି ବାହାର କରିସାରିଛି। ଏ ରେଡ଼ିଓ ସାଥିରେ କେବଳ ଯେଉଁ ଚାର୍ଜିଂ କେବୁଲଟା ହିଁ ମିଳେ, ଚାର୍ଜର ମିଳେ ନାହିଁ, କାରଣ ଏଇଟା ମୋବାଇଲ ଚାର୍ଜରରେ ଚାର୍ଜିଂ ହେଇଯିବ। ସେସବୁ ମୁଁ ବାହାର କରିସାରିଛି। ଏଇଟା ହେଉଛି, ଦେଖନ୍ତୁ, ଆକ୍ଚୁଆଲ୍ ରେଡ଼ିଓ। ବହୁତ ଛୋଟ, କିନ୍ତୁ ଏ ଯେଉଁ ଆଗରୁ ଯେଉଁ ରେଡ଼ିଓ ଆସେ, ପୁରୁଣା ରେଡ଼ିଓ, ତା ଚାହିଁ ଇଏ ବହୁତ ଗୁଣରେ ଅଧିକା କାପାସିଟି ରଖିଛି ରେଡ଼ିଓ ଷ୍ଟେସନକୁ ରିସିଭ୍ କରିବା ପାଇଁ। ତେବେ ଏଇଟା ଦେଖନ୍ତୁ, ଏଥିରେ ବହୁତ ସାରା ବଟନ୍ ଆପଣମାନେ ଦେଖିପାରୁଥିବେ। ଏହାର କ'ଣ କାମ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସାଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଥିରେ କେଉଁ କେଉଁ ସବୁ ବଟନ୍ ଅଛି। ଏପଟେ ଦେଖିବେ ଆପଣ, ଏଠି ଏଇଟା ଆପଣଙ୍କର ଭଲ୍ୟୁମ୍ କମ୍ ବେଶୀ କରିବା ପାଇଁ, ଏଇଟା ଚାର୍ଜିଂ ପୋର୍ଟ, ଏଇଟା ଟ୍ୟୁନର୍, ଷ୍ଟେସନ୍ ଟ୍ୟୁନ୍ କରିବା ପାଇଁ। ଉପର ସାଇଡ଼୍ରେ ଆପଣଙ୍କୁ ଆଣ୍ଟିନା ମିଳିବ, ଯେଉଁଟାକି ବହୁତ ଭଲ କ୍ୱାଲିଟିର ଆଣ୍ଟିନା। ଆଉ ଏପଟେ ଆପଣଙ୍କୁ ମିଳିବ ଇୟରଫୋନ୍ ଜ୍ୟାକ୍ ଆଉ ଏକ୍ସଟର୍ନାଲ୍ ଆଣ୍ଟିନା, ମାନେ ଆପଣ ଏକ୍ସଟର୍ନାଲ୍ ଆଣ୍ଟିନା ବି ଏଥିରେ କନେକ୍ସନ୍ କରିପାରିବେ, ଯାହାକି ମୁଁ କରିଛି। କେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଯଦି ଆପଣ କମେଣ୍ଟ କରି କହନ୍ତି। ପଛପଟ ସାଇଡ଼୍ରେ ଆପଣଙ୍କୁ ମିଳିବ ଏଠି ଏସ୍ ଡି କାର୍ଡ଼ ସ୍ଲଟ୍ ଆଉ ଏଇଟା ରିସେଟ୍ ହୋଲ୍। ଯଦି କିଛି ପ୍ରୋବ୍ଲେମ୍ ହୁଏ ରେଡ଼ିଓରେ, ଆପଣ ଯେମିତି ମୋବାଇଲରେ ଗୋଟେ ହୋଲ୍ ଥାଏ, ତାକୁ ଟଚ୍ କଲେ ସେଇଟା ରିସେଟ୍ ମୋଡ଼୍କୁ ଚାଲିଯାଏ, ପୁଣି ଥରେ ରିସେଟ୍ ମୋଡ଼୍ ହେଇଯାଏ, ସେଇଭଳି ରେଡ଼ିଓରେ ମଧ୍ୟ ରହିଛି। ମାନେ ଏଇଟା ଅତ୍ୟାଧୁନିକ ରେଡ଼ିଓ, ଯେଉଁଥିରେ ଆପଣ ମୋବାଇଲ ପରି କାମ କରିପାରିବେ। ଏଠି ଦେଖନ୍ତୁ, ଏଇଟା ଅଫ୍ ମୋଡ଼୍ରେ ଅଛି, କିନ୍ତୁ ଏଠି ଟାଇମ୍ ମଧ୍ୟ ଦେଖାଉଛି, ବ୍ୟାଟେରୀ ପରସେଣ୍ଟେଜ୍ ବି ଦେଖାଉଛି। ବର୍ତ୍ତମାନ ଷ୍ଟେସନ୍ ଏଥିପାଇଁ ଚାଲୁନାହିଁ, କାହିଁକି ନା ଏଠି ଏଲ୍ ଇ ଡି ବଲ୍ବ ଜଳୁଛି। ଯଦି ଏଲ୍ ଇ ଡି ବଲ୍ବ ଜଳିବ, ତାହେଲେ ଏଫ୍ ଏମ୍ ଚାଲିବ ନାହିଁ, ଠିକ୍ରେ ଧରିବ ନାହିଁ। ଏଲ୍ ଇ ଡି ବଲ୍ବ ବନ୍ଦ କଲେ ଏଇ ଷ୍ଟେସନ୍ ଚାଲିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରି ଦେଖାଉଛି ଆପଣଙ୍କ ସାମ୍ନାରେ। ଏଠି ଦେଖନ୍ତୁ, ଏ ଷ୍ଟେସନ୍ ଲାଗିକି ରହିଲା। ମୁଁ ବର୍ତ୍ତମାନ ଏଲ୍ ଇ ଡି ଲାଇଟ୍ ଆପଣଙ୍କୁ ବନ୍ଦ କରିକି ଦେଖାଉଛି। ବୁଝିଲେ, ଆଜିକାଲିର ଲାଇଟ୍ ମଧ୍ୟ ଏଫ୍ଏମ୍କୁ, ରେଡ଼ିଓକୁ ଖାଇବାରେ ଲାଗିଲାଣି। कभी न कब